ସତ୍ୟନାରାୟଣ ନଡ଼ାଲ ଉଚ୍ଚ ବିଦ୍ୟାପୀଠ ଭୀମପୁରର ଅଷ୍ଟମ ଶ୍ରେଣୀ ଅଧ୍ୟୟନରତ ଛାତ୍ର ଅଟେ। ମୁଁ ଶ୍ରୀ ସଞ୍ଜୟ ବାରିକ। ମୋର ଏହି ପ୍ରକଳ୍ପର ନାମ ପାହାଡ଼ିଆ ରାସ୍ତା ବା କିମ୍ବା ବୁଲାଣି ରାସ୍ତାର ଦୁର୍ଘଟଣାରୁ କିପରି ଆମେ ବର୍ତ୍ତି ପାରିବା, କାରଣ ଆମେ ଆଜିକାଲି ଜାଣୁଛେ ୟୁଟର୍ଣ୍ଣିଂ ରାସ୍ତା କିମ୍ବା ପାହାଡ଼ିଆ ରାସ୍ତାରେ ବହୁତ ଦୁର୍ଘଟଣା ଘଟୁଛି। ସେହି ଦୁର୍ଘଟଣାକୁ ଆମେ କିପରି କମାଇ ପାରିବା, କାରଣ ଆପଣମାନେ ଦେଖିପାରୁଥିବେ ଏଠାରେ ଗୋଟିଏ ଆଇଆର୍ ସେନ୍ସର ଦୁଇଟି ଖଞ୍ଜିତ ହୋଇଛି, ଏପରି ଭାବରେ ଯେପରିକି ଏଠାରେ ଗ୍ରୀନ୍ ଲାଇଟ୍ ଜଳିବା ପରିବର୍ତ୍ତେ ମାନେ କୌଣସି ଗାଡ଼ି କିମ୍ବା ଅବଜେକ୍ଟ ଆସିଲେ ଏଠାରେ ଗ୍ରୀନ୍ ଲାଇଟ୍ ଜଳିବା ପରିବର୍ତ୍ତେ ରେଡ୍ ଲାଇଟ୍ ଜଳି ବଜେଟ୍ଟି ବାଜିବ। ସେହିଭଳି ଭାବରେ ଏପଟରେ ମଧ୍ୟ ଗୋଟିଏ ସେନ୍ସର ଖଞ୍ଜିତ ହୋଇଛି, ଗ୍ରୀନ୍ ଲାଇଟ୍ ଜଳିବା ପରିବର୍ତ୍ତେ ରେଡ୍ ଲାଇଟ୍ଟି ଜଳିବ, ଏବଂ ଅପର ପାଖରୁ ଆସୁଥିବା ଯାନଟି ଜାଣିପାରିବ ଯେ ଏପଟେ ରେଡ୍ ଲାଇଟ୍ ହେଉଛି, ମାନେ କୌଣସି ଯାନଟି ଗୋଟିଏ ଆସୁଛି, ଏବଂ ସେଠାରେ ଆମେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିପାରିବା। ଏବଂ ଏହିସବୁ କାର୍ଯ୍ୟ ଗୋଟିଏ ସେଲ୍ ଦ୍ୱାରା ହେଉଛି। ସେହି ସେଲ୍ଟିକୁ ଚାର୍ଜ ଯୁକ୍ତ କରିବା ପାଇଁ ଏଠାରେ ଆମେ ସୋଲାର ସିଷ୍ଟମ୍ ମଧ୍ୟ ରଖିଛେ, ଏବଂ ସ୍ପିଡ୍ ବ୍ରେକର୍ ପାୱାର ଜେନେରେଟର୍ ରଖିଛେ। ମାନେ ଏପଟେ ଯେତେବେଳେ ଗାଡ଼ି ଯାଇଥାଏ ସେତେବେଳେ ଆମେ ଜାଣିପାରିବା, ମାନେ ଏଇଟା ଯେତେବେଳେ ମୁଭିଂ କରେ ସେତେବେଳେ ଆପଣ ଦେଖିପାରୁଥିବେ ଯେ LED ଲାଇଟ୍ଟି ଜଳୁଛି, ମାନେ ସେଠାରେ ଆମେ ବ୍ୟାଟେରୀକୁ ଆମେ ଚାର୍ଜ ଉତ୍ପନ୍ନ କରିପାରୁଛେ। ଏବଂ ଏଠାରେ ଯେଉଁ ପ୍ରେସର୍ଟି ପଡ଼ିଛି ଏଠି PGA ସେନ୍ସର୍ ଲାଗିଛି, ଯାହାଦ୍ୱାରା ଆମେ ଜେନେରେଟର୍ ଉତ୍ପନ୍ନ କରି ସେଲ୍କୁ ଚାର୍ଜ ଯୁକ୍ତ କରିପାରିବା, ଆପଣ ଦେଖିପାରୁଥିବେ। ଏବଂ ଏଇଟା ମୁଭିଂ ହେବା ଦ୍ୱାରା ଏଠାରେ ଲାଇଟ୍ ଜଳୁଛି, ଏବଂ ଏଠାରେ ଆମେ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଲ୍ୟାମ୍ପ ଲଗେଇଛେ, ଯାହାଦ୍ୱାରା କି ଆଜିକାଲି ଶୀତ ସକାଳୁ କିମ୍ବା କୌଣସି ଜାଗାରେ ଲୋକମାନେ ଷ୍ଟ୍ରିଟ୍ ଲାଇଟ୍ ଅନ୍ କରିବା ପାଇଁ କିମ୍ବା ଅଫ୍ କରିବା ପାଇଁ ଯାଇପାରୁନାହାନ୍ତି। ସେହି ସମସ୍ୟାକୁ ଦୂର କରିବା ନାହିଁ କି ଆମେ ସକାଳ ହେବା ମାତ୍ରକେ ଲାଇଟ୍ଟି ଅଫ୍ ହୋଇଯିବ ଏବଂ ରାତି ହେବା ସଙ୍ଗେ ସଙ୍ଗେ ଲାଇଟ୍ଟି ଜଳି ଉଠିବ। ଏଇଟା ଗ୍ରୀନ୍ ଲାଇଟ୍, ଏଇଟା ରେଡ୍ ଲାଇଟ୍, ଏପଟରେ ବି ଗ୍ରୀନ୍ ଲାଇଟ୍ ରେଡ୍ ଲାଇଟ୍ ନା, ଏପଟରେ ଯେତେବେଳେ ସେନ୍ସର ପାରି ହେଇଯିବ ଏପଟେ ଗ୍ରୀନ୍ ପରିବର୍ତ୍ତେ ରେଡ୍ ଜଳିବ, କାରଣ ଏପଟରୁ ଆସୁଥିବା ଯାନଟି ଜାଣିପାରିବ ଯେ ଏପଟେ ରେଡ୍ ଲାଇଟ୍ ହେଉଛି, ମାନେ କୌଣସି ଗୋଟିଏ ଯାନ କିମ୍ବା ଅବଜେକ୍ଟ କିଛି ଗୋଟେ ଆସିଛି, ମାନେ ଆମେ ଟିକେ ସାଇଟ୍ ହେଇଯିବା କିମ୍ବା ସ୍ଲୋ ହେଇଯିବା, ଯାହାଦ୍ୱାରା କି ଇଏ ଗଲା ପରେ ଆମେ ଆସିପାରିବା। ଏବଂ ଆପଣ ଯେତେବେଳେ ଆସିବେ ଏଠାରେ ଗୋଟିଏ ସେନ୍ସର ଲାଗିଛି, ଏହି ସେନ୍ସର ଦ୍ୱାରା ଏଠି ଗ୍ରୀନ୍ ପରିବର୍ତ୍ତେ ରେଡ୍ ଲାଇଟ୍ ହେଇଯିବ। ଆପଣ ଏଇ ୱାର୍କଟି ଦେଖିପାରିବେ ଯେ ଯେତେବେଳେ ଏଠି ମାନେ ସୂର୍ଯ୍ୟ କିରଣ ପଡ଼ିବ, ତା ମୁଁ ଦେଖାଇ ଦେଉଛି ସୂର୍ଯ୍ୟ ଆପଣ ସୋଲାର ଉପରେ ଟିକେ ହାତ ରଖିଥାନ୍ତୁ, ଜଳୁ ନାହିଁ। ଟ୍ରଚ୍କୁ ଆମେ ସହାୟତା ଭାବରେ ନେବା, ଏଇ ଯେ ଲାଇଟ୍ଟି ଜଳୁଛି, ଟ୍ରଚ୍ ମାରିଲେ ଆପଣମାନେ ଦେଖିପାରୁଥିବେ ଏଠାରେ, ଟର୍ଚ୍ଚ ମାରିଲେ ଆପଣମାନେ ଦେଖିପାରୁଥିବେ ଏଠାରେ ଲାଇଟ୍ଟି ଅଫ୍ ହୋଇଯାଉଛି, ଏବଂ ଟର୍ଚ୍ଚ ଖୋଲିଦେଲା ବେଳକୁ ମାନେ ଟର୍ଚ୍ଚଟି ହେଉଛି ସୂର୍ଯ୍ୟ, ଏବଂ ସୂର୍ଯ୍ୟ ପଡ଼ିବା ମାତ୍ରେ ଲାଇଟ୍ଟି ଅଫ୍ ହୋଇଯାଉଛି, ସୂର୍ଯ୍ୟ ହଟିଯିବା ମାତ୍ରେ କି ଲାଇଟ୍ଟି ଜଳୁଛି।